हाय फ्रेंड्स, गुड मॉर्निंग, वेलकम बैक टू रसागी लाइफ स्टाइल। तो एबे राज बाहर आसचंदी, तो आम एबे परिवा पई जिबु। मु परिवाणी परिवा मार्केट रे आपन जदि देखा कत पाल कर पेल नहि नहि, तो मु परिवाणी आसे तपे देखा। टमाटर कि छड़ा पड़ा कि ना भाई, टमाटर हाई रेट फ्रेंड्स। मुझे परिवाणी आसीगली, तो परिवा मार्केट आज बहुत भिड़ था, आठ तो टमाटो उजाड़ उजाड़ समस्त आटल कर तो मुझे कई मुझे पर कौन कौन सब आनी आपन को ये देखेदेवि रूम्रे। आज मानने लंच रे भात डाली आखारु डक आजना हाँ कखारु पत्र कखारु फूल मिसेकना मसला दे राई कर देखनी, तो ताकू भी देखेदेवी। राज को बहुत जोर भोक है तो से खाइबे, तो मुझे जल्द जल्द करदे आप कथा हो। फ्रेंड्स आपण मैंने केमती कौन तरकारी करते मुझे जानी, मत बस एमती ही आसे एमती ही कर फास्ट पर पक सतुलीपर मसला पकड़ टी सतुलीपी ए तो फुटी आसल मुझे शाग पकईदे आलु सीझी नहीं बस देखे रही। फ्रेंड्स मोर भी तरकारी हो आसने आगे खोजा पा मड़ी गल। फ्रेंड्स आज पुणी आज ड्यूटी पड़े, तो से जी तीन दिन तो मुझे एकता रही, तो तीन दिन मो पर आने से मुझे कम कम पर गोटे बास कदमी काकुड़ी एटा मो फेवरेट, आपन माने जानते एटा मो फेवरेट बोली। एटा कौन कहतु आपन माने, एटा होची कंदमूल, एटा तो जम्मा फेवरेट नो जम्मा भी नो, तो मैं सब रखी दिए तापर आपन कथा होची। हाय फ्रेंड्स, देखंतु साखी वर्षन देखिमि हे
ଆଉ ଆପେଲ୍ ଖାଉଛନ୍ତି, ମୁଁ ଆପେଲ୍ ଆଣିଥିଲି, ସେଓ ସେଓ କୁହନ୍ତି, କ'ଣ କୁହନ୍ତି ମୁଁ ଜାଣିନି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ରାତିରେ ରାବଣ ପୋଡ଼ି ହେବ। ଦେଖନ୍ତୁ ମୁଁ ରାବଣକୁ ଆପଣଙ୍କୁ ପୁରା କ୍ଲିୟରାନ୍ସ ଦେଖାଇ ଦେଉଛି। ରାବଣ ପୋଡ଼ି ହେବ। ମୁଁ କହିପାରୁନି ରାତିରେ ମୁଁ ଆସିପାରିବି କି ନାହିଁ, କହିପାରୁନି। ଯଦି ବି ଆସେ ମୁଁ ରାବଣ ପୋଡ଼ି ଆପଣମାନଙ୍କୁ ନିଶ୍ଚିତ ଦେଖାଇବି। ଯଦି ନ ଆସେ ତାହେଲେ କ'ଣ କରିବି ଫ୍ରେଣ୍ଡସ୍? ଦେଖନ୍ତୁ ଏଇ ଯେଉଁ ଆପଣ ଯେଉଁ ଲେଖିଥିଲେ କିୱି, ସେ କିୱି, ହଁ ସେ କିୱିର ଦେଖନ୍ତୁ ସାକ୍ଷୀ କେମିତି ଖାଉଛନ୍ତି କିୱି। ଖାଇଦିଅ ଖାଇଦିଅ ଖାଇଦିଅ, ସୁନା ପିଲା ଖାଇଦିଅ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ପରିବା ଯାଇଥିଲେ ଆଣିବା ପାଇଁ, ଆଉ ଆଜି ରୋଷେଇ ହେବ ବୋଲି ଆମର ଏଠି ପାଖରେ ମାର୍କେଟ, ସେଥିପାଇଁ ସବୁଦିନ ପଳାଉଛୁ, ସବୁଦିନ ସହଜ ସହଜ ପରିବା ନେଇକି ଆସୁଛୁ, ସାଙ୍ଗେ ସାଙ୍ଗେ ରୋଷେଇ କରିବୁ ଖାଇବୁ, ଆଉ ସେଥିପାଇଁ ଇଏ ଦେଖନ୍ତୁ ଦଶହରାରେ, ଆଉ ଆଜି ତ ମାନେ ଆଇଁଷ ଫାଇଁଷ ଭାବୁଥିଲେ ଆଣିବା ପାଇଁ ଦଶହରା ବୋଲିକି ଟିକେ ମନ ଦୁଃଖ ହେଲା। ଦେଖିବା ଆଇଁଷ କରିଦେବେ ସେଥିରେ କିଛି କଥା ନାହିଁ, କିନ୍ତୁ ଏସବୁ ଆସିଛି ଆଉ। ହଁ ଦେଖନ୍ତୁ ଇଏ ହେଉଛି ପରିବା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ସାକ୍ଷୀଙ୍କ ଦେହ ଭଲ ନାହିଁ ବୋଲି ମିକ୍ସଚର ବିସ୍କୁଟ କେବି ଆପେଲ୍ ସବୁ ଦିଆହେଉଛି, ତାଙ୍କୁ ପାଟି ଟିକେ ଭଲ ଲାଗୁନି ସେଥିପାଇଁ, ଆଉ ସେ ଗୋଟେ ଜ୍ୱର ହେଇଥିଲା ତ, ଆଉ ତା'ପରେ ପରିସ୍ରା ଇନଫେକ୍ସନ୍, ସେଥିପାଇଁ ତାଙ୍କୁ ପାଟି ଭଲ ଲାଗୁନି, ସେଥିପାଇଁ ମିକ୍ସଚର ବିସ୍କୁଟ ସବୁ ଦିଆହେଉଛି, ଆଉ କିଛି କହିହେବନି। ହାଏ ଫ୍ରେଣ୍ଡସ୍, ଆକ୍ଚୁଆଲି ସାକ୍ଷୀଙ୍କ ଦେହ ଟିକେ ଭଲ ରହୁନି, ଆଉ କିଛି ଦିନ ପରେ, କିଛି ଦିନ ମାନେ ଅଛି, ମୁଁ ଯିବୁ ସେ ଗାଁକୁ ଯିବେ, ମୁଁ କହିବି ଆପଣଙ୍କୁ ସେ କେବେ ଗାଁକୁ ଯିବେ, ଆଉ ମୁଁ ବି ଯିବି ଗାଁକୁ, ତାଙ୍କ ଘରେ ଛାଡ଼ି ଦେଇକି ଆସିବି। ଏଠି ରହିଲା ବେଳକୁ ତାଙ୍କ ଦେହ ଟିକେ ଭଲ ରହୁନି, ପାଣି ଟିକେ ଥଣ୍ଡା ଧରି ପକାଉଛି, ତା'ପରେ ପରିସ୍ରା ଇନଫେକ୍ସନ୍ ତାଙ୍କର ହେଇଥିଲା, ମୁଁ ମେଡ଼ିକାଲ ନେଇଯାଇଥିଲି, ଆପଣଙ୍କୁ ତ ଦେଖେଇଛି କେଉଁ ମେଡ଼ିକାଲ ନେଇଯାଇଥିଲି, କ'ଣ ହେଇଥିଲା ତାଙ୍କୁ, ରିପୋର୍ଟ ବି ମଧ୍ୟ ଆପଣ ଦେଖେଇଛନ୍ତି। ଆଉ ବେଶୀ କିଛି ମୁଁ କହିପାରୁନି, ବ୍ଲକ୍ ବି ସେଥିପାଇଁ ମଝି ମଝି ଯାଉନି, ଆଉ ଫେର୍ ବି ମୁଁ ବ୍ଲକ୍ ନ ଯିବା ପାଇଁ ସେଥିପାଇଁ ସରି କହୁଛି। ବ୍ଲକ୍ ଯିବ, ଆପଣ ଟିକିଏ ଆମକୁ ସମୟ ଦିଅନ୍ତୁ, ଆମେ ଟିକିଏ ଭଲକିନା ଷ୍ଟାଣ୍ଡିଂ ହେଇନୁ, ଷ୍ଟାଣ୍ଡିଂ ହେଇସାରିଲା ପରେ ଆମର କଣ୍ଟିନ୍ୟୁ ବ୍ଲକ୍ ଯିବ, ବର୍ତ୍ତମାନ କଣ୍ଟିନ୍ୟୁ ବ୍ଲକ୍ ଯାଇପାରୁନି। ବେଶୀ କିଛି ତ ମୁଁ କହିପାରୁନି, ଫେର୍ ବି କାହିଁକିନା ମୁଁ କେବେ ବ୍ଲକ୍ କରିନି, ସେ ବ୍ଲକ୍ ଷ୍ଟାର୍ଟ କରିଥିଲେ, ଆଉ ବ୍ଲକ୍ ମୁଁ କେବେ କରିନି, ମୋତେ ଟିକିଏ ନର୍ଭସ୍ ଲାଗୁଛି, ମୁଁ ପୁରା କ୍ଲିୟରାନ୍ସ କହିଦେଉଛି। ତା'ପରେ ହେଉଛି କ'ଣ କି, ମୁଁ ଏବେ ଭିଡ଼ିଓ ଏଣ୍ଡ କରୁଛି, ରଖୁଛି, ଗୁଡ଼୍ ନାଇଟ୍। ଯଦି ବି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ କ'ଣ ଭିଡ଼ିଓରେ କ'ଣ ଭଲ ମନ୍ଦ ଅଛି ଆପଣ ଦେଖନ୍ତୁ, ଦେଖିକି ଆମକୁ କମେଣ୍ଟ କରନ୍ତୁ, ଆଉ ସେୟାର୍ ମଧ୍ୟ କରନ୍ତୁ। ଏତିକି କହି ମୁଁ ରଖୁଛି, ଗୁଡ଼୍ ନାଇଟ୍, ବାଏ।